ଲାଗିଛି ଚିନାକ୍ସ। ଦେଖନ୍ତୁ ଆମର ଗୋଟେ ପବନ ସବୁ ଏକ ବୁଝି ଦେଇଛି। ପବନ ହେଉଛି ବିଲରାଇ। ଜଲ୍ଦି କମେଣ୍ଟ କର ଏଟା କେଉଁ ଠାକୁର। ଜଲ୍ଦି କମେଣ୍ଟ କର ଏଟା କେଉଁ ଠାକୁର। ଦେଖନ୍ତୁ ପବନ ଯେଉଁ ଧାନ କେମିତି ଶୋଇ ପଡ଼ିଲାଣି ସବୁ ରାସ୍ତା କଡ଼ରୁ। ଦେଖନ୍ତୁ ନିଆଁ ଲାଗିଯାଇଛି ନା ବିଲରେ ଧୂଆଁ ପଡ଼ିଲାଣି। ବିଲ ମଧ୍ୟରେ କେମିତି ଧୂଆଁ ବାହାରୁଛି ଦେଖନ୍ତୁ। ନିଆଁ ଲାଗିଯାଇଛି ନା। ଚାଲନ୍ତୁ ପାଖକୁ ଯାଇ ଦେଖିବା ଘଟଣା କ'ଣ ହେଇଛି। ଆକାଶ ମେଘାଚ୍ଛନ୍ନ ହେଇ ରହିଛି। ଦେଖନ୍ତୁ